ଜୟ ଶ୍ୟାମ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଗପ ଶୁଣିବୁ। ଗପର ନାମ ହେଲା ଲବକୁଶ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କର କଥା ଶୁଣି ସୀତାଙ୍କୁ ବନକୁ ପଠାଇଦେଲେ। ସୀତା ବନ ଭିତରେ ବାଲ୍ମୀକି ଆଶ୍ରମରେ ରହୁଥିଲେ। ଋଷିଙ୍କ ଆଶ୍ରମରେ ଲବକୁଶଙ୍କ ଜନ୍ମ ହେଲା। ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ ଉପନିଷଦ ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ର ଚଳାଇବା ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷିଙ୍କ ଆଶ୍ରମରେ ରହିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ସୁନ୍ଦର ଘୋଡ଼ାଟି ଦେଖିଲେ। ସେମାନେ ଘୋଡ଼ାଟିକୁ ବାନ୍ଧି ଦେଇ ଖେଳିଲେ। ସେଇଠି ରାମଚନ୍ଦ୍ରଙ୍କ ଯଜ୍ଞର ଘୋଡ଼ା ଥିଲା। ତାକୁ ଖୋଜି ଖୋଜି ଅଯୋଧ୍ୟାର ସେନାମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ଯୁଦ୍ଧ ହେଲା। ଯୁଦ୍ଧର ସୈନ୍ୟମାନେ ହାରିଗଲେ। ରାମ ଲକ୍ଷ୍ମଣ ସମସ୍ତେ ଅଚେତ ହୋଇଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧି ଘୋଡ଼ାକୁ ମା ସୀତାଙ୍କ ପାଖକୁ ନେଇଗଲେ। ସୀତା ସବୁ କଥା ଶୁଣିକି ବହୁତ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ର ପକାଇ ରାମ ଲକ୍ଷ୍ମଣ ଓ ସମସ୍ତଙ୍କ ସୈନ୍ୟମାନଙ୍କୁ ଚେତା କରାଇ ଦେଲେ। ହନୁମାନଙ୍କ ଦଉଡ଼ି ଖୋଲି ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟାରୁ ଫେରିଯାଅ। ମୁଁ ଲବକୁଶଙ୍କୁ ନେଇ ଯଜ୍ଞ ଦିନ ଅଯୋଧ୍ୟା ଯିବି। ବାଲ୍ମୀକି କୁଶକୁ ନେଇକି ଅଯୋଧ୍ୟାକୁ ଗଲେ। ରାମଚନ୍ଦ୍ର ଯଜ୍ଞଙ୍କ ପାଖରେ ବସିଲେ। ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ଲବକୁଶ ବିଷୟରେ ପଚାରିଲେ।